ଆପଣ ମାନେ ଜାଣନ୍ତି କି ମୁସଲମାନ ପ୍ରାୟତଃ ସବୁ ଦେଶରେ ଅଛନ୍ତି। ଏମାନେ ସବୁବେଳେ ନିଜର କଟ୍ଟରପନ୍ଥୀ ବିଚାରଧାରାକୁ ପ୍ରସାର କରିବା ଚେଷ୍ଟାରେ ଥାନ୍ତି, କିନ୍ତୁ ଆମର ସନାତନ ଧର୍ମର କଥା କିଛି ଅଲଗା। ଏହାର ଚର୍ଚ୍ଚା ଆଜି ପ୍ରାୟ ଦୁନିଆର ସବୁ ଦେଶରେ ରହିଛି। ସାଉଦି ଆରବ ଭଳି ଦେଶରେ ହିନ୍ଦୁ ମନ୍ଦିର ବନାଯାଉଛି। ତେବେ ଆଜି ଆମେ ଆପଣଙ୍କୁ ସେହି ମୁସଲିମ ଦେଶମାନଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁ ଦେଶରେ ମୁସଲମାନମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରୁଛନ୍ତି। ଆମର ପୂର୍ବଜମାନେ ଅନେକ ପ୍ରମାଣ ଦେଇଛନ୍ତି ଯେ ହଜାର ହଜାର ବର୍ଷ ପୂର୍ବେ ଦୁନିଆରେ କେବଳ ଗୋଟିଏ ହିଁ ଧର୍ମ ଥିଲା, ତାହା ହେଉଛି ସନାତନ ଧର୍ମ, ଯାହାର ଜ୍ଞାନ ଆମକୁ ଗୀତା ଏବଂ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥରୁ ମିଳିଥାଏ। ତେବେ ଏମିତି ଅନେକ ମୁସଲିମ ଦେଶ ରହିଛି ଯେଉଁଠାରେ ହିନ୍ଦୁ ଦେବୀ ଦେବତାଙ୍କ ପୂଜା କରାଯାଉଛି। ସେହି ଦେଶମାନଙ୍କ ମଧ୍ୟରେ ଇଣ୍ଡୋନେସିଆ ଓ ଉଜବେକିସ୍ତାନ ମଧ୍ୟ ସାମିଲ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଉଜବେକିସ୍ତାନରେ ଏବେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧ୍ୟ ଦେବତା ଭାବରେ ପୂଜା କରାଯାଉଛି। ଉଜବେକିସ୍ତାନର ଇତିହାସ ପଢ଼ିଲେ ସନାତନ ଧର୍ମକୁ ନେଇ ଅନେକ ସୂଚନା ମିଳିଥାଏ। ଏହାର ଖିବା ସହରରେ ଆଜି ବି ହଜାର ବର୍ଷ ପୁରୁଣା ସଂସ୍କୃତିର ପ୍ରମାଣ ଦେଖିବାକୁ ମିଳେ। ଏଠାକାର ଲୋକେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ଆରାଧ୍ୟ ଦେବତା ଭାବେ ମାନିଥାନ୍ତି। ଏଠାକାର ଘର ନିର୍ମାଣ ପଦ୍ଧତି ହିନ୍ଦୁ ଧର୍ମର ଗୃହ ନିର୍ମାଣ ପଦ୍ଧତି ସହ ସମାନ, ଯେଉଁଠି ଗୋଟିଏ ଘରର କବାଟ ଅନ୍ୟ ଏକ ଘରର ଦାଣ୍ଡ ଆଡ଼କୁ ରହିଛି, ଯାହାଫଳରେ ପରସ୍ପର ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ଭାଇଚାରା ବଢ଼ିବ। ସନାତନ ଧର୍ମ ଭଳି ଏଠାରେ ମଧ୍ୟ ଲୋକେ ବୃକ୍ଷଲତାଙ୍କର ପୂଜା କରିଥାନ୍ତି। ପୁରାତତ୍ତ୍ୱବିତ୍ମାନଙ୍କ କହିବା ମୁତାବକ ଏହି ସହର ଷଷ୍ଠ ଶତାବ୍ଦୀରେ ମଧ୍ୟ ଏଠାରେ ରହିଥିଲା। ତେଣୁ ଏଥିରୁ ଜଣାପଡ଼େ ଯେ ହିନ୍ଦୁ ଧର୍ମ ବାସ୍ତବରେ ହଜାର ହଜାର ବର୍ଷ ପୁରୁଣା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।